ସାରା ଆସିଲେ ପାଟିବୁନ। ସାର୍ ନମସ୍କାର। ବସ ପିଲାମାନେ ବସ। ପିଲାମାନେ ସବୁ ଭଲ ଅଛ ତ? କେମିତି ତମେ ସବୁ ରହୁଛ? ପିଲାମାନେ ତମେ ତ ମା କରିଛ ତ? ତମେ ବଡ ଆମ ରାଜ୍ୟର ନାଁ କଣ କହିଲୁ ବାପା? ଭାରତ। ତାହେଲେ ଆମ ଦେଶର ନାଁ କଣ? ଓଡିଶା। କଣ କି ତମେ ସବୁ ଏମିତି ଭୁଲ କହୁଛ? ବହିରେ ହିଁ ତ ଓଡିଶା ଲେଖା ହେଇଛି। ବହିରେ ଓଡିଶା ଲେଖା ହେଇଛି? କାହିଁ ଆଣିଲୁ ବାପା? ଆରେ ସତେ ତ ଭୁଲ କରିଦେଇଛନ୍ତି ନା କଣ? ଓଡିଶା ହିଁ ଲେଖିଛନ୍ତି। କାହିଁକି କହିଲ? ଆମର ନ୍ୟୁଟନ କିଏ ଥିଲା କଣ ହବ? ତୁ କହିପାରିବୁ ତ? ହଁ ଆମର କଣ ଥିଲେ? ପାଇଲଟ ଥିଲେ। ଆରେ କଣ ପାଗଳ ନା କଣ? ସାର୍ ବହିରେ ଲେଖା ହେଇଛି। ବହିରେ ଲେଖା କାହିଁ ଆଣିଲୁ ବାପା? ବହି ଆଣି ଦେଖିବା। ଆରେ ସତେ ତ? ଆରେ କଣ ଏମିତି ସବୁ ବହି ଚାପିଛନ୍ତି? ତାଙ୍କର ମୁଣ୍ଡ କାମ କରୁନି ବୋଧେ। ତମକୁ ଏ ସବୁ କିଏ ଶିଖେଇଛି କି? କିଏ ଶିଖେଇଛି ତମମାନଙ୍କୁ? ମୋହନ ସାର୍ ଶିଖେଇଛନ୍ତି। ମୋହନ ସାର୍? ସେ କଣ ତମ ସାଇ ଭାଇ ନା କିଏ? ତମ ରାଜ୍ୟର ମୁଖ୍ୟମନ୍ତ୍ରୀ। मतलब वो अलग ही लेवल का बंदा था। କଣ ତମ ମାନେ ସବୁ ଏମିତି କହୁଛ? ପୂର୍ଣ୍ଣଚନ୍ଦ୍ର ହୋମୱାର୍କ କରିଦେଇଛ ତ? କାହିଁ ଆଣିଲ କଣ ହୋମୱାର୍କ କରୁଛ? निमोड़ा अरे निमोड़ा अरे काचा काचा बहरी लिखा ही जाओ। ତମ ମୁଣ୍ଡ କାମ କରୁନି କାହିଁ ଆଣିଲ? ଆରେ ସତେ ତ? କଣ ନିମୋଡ଼ା ଲେଖି ପକେଇଛନ୍ତି ଆମମାନେ? କିଏ କରିଛନ୍ତି? ଧର ତମେ ବସ। ଆସି ତୁ କିଏ ହେଲୁ? ତୁ କଣ କରିଛୁ କହିଲୁ? ଅନୁପାତ? କି ଅନୁପାତ କରୁଛୁ କହିଲୁ? ଝାଲ କହିଲୁ କଣ ଝାଲ ମୁଢି ଅନୁପାତ? ମୁଢି 4 କପ୍, କଟା ପିଆଜ 2 କପ୍, କଟା ଟମାଟର 1 କପ୍, କଟା ଧନିଆ ପତ୍ର 1.4 କପ୍, ସେଓ, ଗାଣ୍ଠିଆ କିମ୍ବା ଭଜା ବାଦାମ 1.4 କପ୍, ଲେମ୍ବୁ ରସ 1 କପ୍। ଆଉ କଣ ବୁଝିଛୁ? ଅନୁପାତ କହ। ଲସି। ଆରେ କଣ ତୁ କାହିଁ କଣ କହିଲୁ? ବସା ଦହି 1 କପ୍, ପାଣି 2 କପ୍, ଗୁଣ୍ଡ ଚିନି 1.2 କପ୍, ଅଳେଇଚ ଗୁଣ୍ଡ 1 ଚାମଚ, କେଶର। ଆଉ କଣ ଅନୁପାତ ବୁଝିଛୁ କହ? ମୁଗ ଡାଲି ସାଲାଡ। ଯାହା କରୁଛ। ଆରେ ଏବେ କଣ ବହିରେ ଲେଖା ହେଇଛି? ହଁ ସାର୍। କାହିଁ ଦେଖେଇଲୁ ବାପ? ଆରେ ସତେ ତ? ଆରେ କଣ ଝାଲ ମୁଢି, ଘୋଳା ଦହି କଣ ଏମିତି ସବୁ କାଢିଛନ୍ତି ବହି? ଗଲା ସବୁ ଗଲା। କରୁଛ ତମେ? ବସ। ଆରେ ଏଇଟା କଣ ତମେ କରିଛ? ଖରାପ କଥା। ଆରେ ଆଉ କିଏ କଣ କରୁଛ? କାହିଁ କଣ କରୁଛୁ କହିଲୁ? 8ରେ ନବମୀ, 25ରେ ଏକାଦଶୀ, 10ରେ ଏକାଦଶୀ, 13ରେ ପୂର୍ଣ୍ଣମା, 29ରେ ଅମାବାସ୍ୟା। ଆଉ ଏଇଟା କଣ ଅମାବାସ୍ୟା କହୁଛୁ? ସାର୍ ଲେଖା ହେଇଛି ବହିରେ। କାହିଁ ଆଣିଲୁ? କଣ ତମେ ମୁଣ୍ଡ ଖରାପ କରିଦେଲାଣି ମଣିଷ? ଆରେ ସତେ ତ? କ୍ୟାଲେଣ୍ଡର ଚାପି ଦେଇଛନ୍ତି ବହିରେ ବୋଧେ? ବସ। ମୁଣ୍ଡ ଖରାପ କରିଦେଲେ। କଣ କରିବା ଏମାନଙ୍କୁ? କାହିଁ ଆଉ କିଏ କଣ କରୁଛୁ? କାହିଁ ସାର୍ ମୁଁ କହୁଛି ସାହିତ୍ୟ। କଣ କରୁଛୁ? କାହିଁ କହ। अबे काट डालेगा। वो ना पता है राय मोहन दास साले को काट डालेगा। ଆରେ ବାପ କଣ ଏମିତି କହୁଛୁ? ମତେ କାଟିବ କହିଲା କଣ? ସାର୍ ବହିରେ ଲେଖା ହେଇଛି। ବହିରେ କଣ ଅପରା ଭଳିଆ କରିବାକୁ କହିଛି ନା କଣ? ହଁ ସାର୍। ହେ ଭଗବାନ। ଦେଖନ୍ତୁ ସାର୍। ବସ। ଡରେଇ ଦଉଛ ତମେ ମାନେ ମତେ? ତୁ କଣ ଘୋଷିଛୁ କହିଲୁ? इंग्लिश गीत घुसी ଇଂଲିଶ ଗୀତ ଘୋଷିଛୁ? କାହିଁ ଗାଇଲୁ? राजा दोली बरस के तारे आसी चिरो। ଆଲୋ ଇଂଲିଶ ବହିରେ ଓଡ଼ିଆ ଗୀତ? हाँ सर बहिरे लेखा है। ବହିରେ ଲେଖା ହେଇଛି? କାହିଁ ଆଣିଲୁ? ଆରେ ସତେ ତ? ଆରେ କଣ ପୁରା ବହି ବିଗାଡ଼ି ଦେଇଛନ୍ତି?
ଆଇରେ ଏଇଟା ତାଇରେ ସେଇଟା ମାରିକି ପୁରା ବେକାର କରି ଆଉ ରହିବ ରଖ यार ये पाड़ी देले ଆରେ ଚାଲ ମୋର ଖାଇକି ପାଳିଦେଲ ନା କଣ ତମେ ଆଉ ରୋଷେଇ ହବ ତମ ପାଠ